ମାହାଙ୍ଗା ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳର 47ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ତହସିଲ ଛକ ନିକଟରେ ଥିବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ ପ୍ରାତଃ ସମୟରେ ପତାକା ଉତ୍ତୋଳନ ସହ ପରେ ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ଦିର ପରିସରକୁ ବିଜେପି ନେତା ଓ କର୍ମୀମାନେ ସଫେଇ କରିଥିଲେ। ପ୍ରଥମତଃ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ 47ତମ। ସେଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆମର ପତାକା ଉତ୍ତୋଳନ କରାଯାଇ এই କାର୍ଯ୍ୟକ୍ରମକୁ ଆମେ ଆଜି ଶୁଭାରମ୍ଭ କରିଛୁ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ପ୍ରକାର ଏ 3 ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସ୍ୱଚ୍ଛ ଭାରତ, ହସ୍ପିଟାଲରେ ଫଳ ବଣ୍ଟନ, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସବୁ ଧୀରେ ଧୀରେ କରାଯିବ। ଏବଂ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ ଅଗଣିତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଧନ୍ୟବାଦ। ସେମାନଙ୍କର ଅଶେଷ ପରିଶ୍ରମ ଏବଂ ତାଙ୍କର ନିଷ୍ଠା ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ଏହି ସ୍ତରରେ ପହଞ୍ଚିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଯିବ, ଏହି ସଂକଳ୍ପ ନେଇ ଆମେ କାମ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ଉପଯୁକ୍ତ ସ୍ଥାନରେ ନେଇକି ପହଞ୍ଚେଇବୁ। ମୋ ନାଁ ମୀନକେତନ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। କଣ କହିବେ ଆଜିର ପ୍ରୋଗ୍ରାମ? ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସ। 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରତିଷ୍ଠା ହୋଇଥିଲା ଏବଂ ତାର ଯିଏ ସଭାପତି ଥିଲେ, ଭାରତ ରତ୍ନ, ଭାରତ ଗୌରବ ଅଟଳ ବିହାରୀ ବାଜପେୟୀ, ତାଙ୍କର ଯୋଉ ଅବଦାନ, ସେ ଯୋଉ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯାହା ସେ ଯୋଜନା କରିଛନ୍ତି, ତାହାର ଆଜି ଓଡ଼ିଶାରେ ପ୍ରତିଫଳିତ ହୋଇଛି। ସୁଶାନ୍ତ କୁମାର ମହାନ୍ତି, ଉପସଭାପତି, କଟକ ଗ୍ରାମୀଣ ଜିଲ୍ଲା। ଆଚ୍ଛା, କଣ କହିବେ 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାରା ଭାରତ ବର୍ଷରେ ଆମର ଏଇଟା ପାଳନ କରାଯାଉଛି ଏବଂ ମାହାଙ୍ଗାରେ ମଧ୍ୟ ଆଜି ପାଳନ କରାଯାଇଥିଲା। ଏହାର ଆଭିମୁଖ୍ୟ, ଆମେ ପ୍ରତ୍ୟେକ କର୍ମକର୍ତ୍ତା ତାଙ୍କର ଘରେ ପତାକା ଲଗାଇବେ ଏବଂ ପାଳନ କରିବେ। ଆଉ ଯେପରି ଦଳକୁ ସଶକ୍ତ କରିହେବ, ସୁଦୃଢ଼ କରିହେବ ଏବଂ ଯାହା ସରକାରୀ ଯୋଜନା ଅଛି ସର୍ବସାଧାରଣରେ ପହଞ୍ଚି ପାରିବ ଏବଂ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ, ଏହା ହେଉଛି ଆମର ଯୋଜନା।